ବିଭୁ ପ୍ରସାଦ ଜେନା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଭାପତି। ଆଜି ଆପଣମାନେ ମନ୍ତ୍ରୀଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି? ପ୍ରଥମ ଦାବି, ଛାତ୍ର ସଂସଦ ନିର୍ବାଚନ କରାଯାଉ। ଆମେ 2017ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲାଣି, ପ୍ରତ୍ୟେକ ଷ୍ଟେଟରେ ଛାତ୍ର ସଂସଦ ନିର୍ବାଚନ ହେଉଛି, କିନ୍ତୁ ଏଠି ହେଉନାହିଁ। କାହିଁକି ହେଉନାହିଁ? ଆପଣ ଦେଖିବେ ଯେକୌଣସି ସଭାସ୍ଥଳୀକୁ 5G ସରକାର ଯାଉଛନ୍ତି, ସେଠି ପ୍ରଥମେ ଛାତ୍ରମାନଙ୍କୁ ଅଣାଯାଉଛି। ସଭାସ୍ଥଳୀ କିପରି ପରିପୂର୍ବ ରହିବ, ଲୋକ କେମିତି ଆସିବେ, ପ୍ରଥମେ ଛାତ୍ର କେମିତି ଆସିବେ, ସେଥିପାଇଁ ଆଗ ଛାତ୍ରମାନଙ୍କୁ ଡକାଯାଉଛି। କିନ୍ତୁ ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଛାତ୍ରଙ୍କ ଅଧିକାର, ଛାତ୍ର ନିର୍ବାଚନ ନିହାତି ହେବା ଦରକାର, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଏଠି ହେଉନାହିଁ। ଛାତ୍ରମାନଙ୍କ ସହିତ ଭବିଷ୍ୟତ ସହିତ ମାନେ ଖେଳୁଛନ୍ତି। ଗୋଟେ ଛାତ୍ର ଯିଏ ପାଠ ପଢ଼ି ଆଗକୁ ଦେଶର ଭବିଷ୍ୟତ କେମିତି ତିଆରି ହେବ, ସେ କେମିତି ତାଙ୍କ ମାନେ ଯେଉଁ ପ୍ଲାନିଂଟା ହେବ, ଛାତ୍ରମାନେ ତାଙ୍କ ନିର୍ବାଚନ ଯେଉଁ ଭଳିଆ ହେବ, ଛାତ୍ର କ'ଣ ପାଇଁ ପାଠ ପଢ଼ୁଛନ୍ତି, କିଛି ଦେଶ ପାଇଁ କିଛି କରିବେ, ରାଜ୍ୟ ପାଇଁ କିଛି ବିକାଶ କରିବେ, କିନ୍ତୁ ଏଠି ସେଭଳିଆ କିଛି ହେଉନାହିଁ। ଏଠି ହେଉଛି କ'ଣ ନା, ଯେଉଁମାନେ ବେପାରୀ ସେମାନେ କିଛି ବେପାର କରିବାକୁ ରାଜନୀତିକୁ ଆସୁଛନ୍ତି ଏବଂ MLA ହେଉଛନ୍ତି, କିଛି ପଇସା ଦେଇ ତାପରେ ତାଙ୍କର ବେପାର କରୁଛନ୍ତି। ଦାବି ହେଉଛି ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର। ନା ନା, ଯଦି ଛାତ୍ର ସଂସଦ ନିର୍ବାଚନରେ ହିଂସା ହେଉଛି, ସାଧାରଣ ନିର୍ବାଚନରେ ବି ହିଂସା ହେଉଛି, ତାହେଲେ ତାକୁ ବି ବନ୍ଦ କରାଯାଉ। ସାଧାରଣ ନିର୍ବାଚନ କାହିଁକି ବନ୍ଦ କରାଯିବନି? ଯଦି ଛାତ୍ର ସଂସଦ ନିର୍ବାଚନରେ ହିଂସା ହେଉଛି, ପୋଲିସ ସମ୍ଭାଳି ପାରୁନାହିଁ, ତାହେଲେ ସାଧାରଣ ନିର୍ବାଚନ କାହିଁକି ହିଂସା ହେଉନି? ସାଧାରଣ ନିର୍ବାଚନରେ ବହୁତ ଲୋକ ମରୁଛନ୍ତି, ଆପଣ ଦେଖିଥିବେ। କିନ୍ତୁ ଛାତ୍ର ସଂସଦ ନିର୍ବାଚନ କ'ଣ ପାଇଁ ବନ୍ଦ କରାଯାଇଛି? ସାଧାରଣ ନିର୍ବାଚନ ହେବ ବୋଲି ବିଗୁଲ ବାଜି ସାରିଲାଣି, ଚାରିଆଡ଼େ 5G ସରକାର ବୁଲୁଛନ୍ତି, ଡୋର୍ ଟୁ ଡୋର୍, ଏରିଆ ଟୁ ଏରିଆ, ଜିଲ୍ଲା ଟୁ ଜିଲ୍ଲା ବୁଲୁଛନ୍ତି, କିନ୍ତୁ ପ୍ରଥମେ ସେ ଜିଲ୍ଲାକୁ ଯେଉଁ ଜିଲ୍ଲାକୁ ଯାଉଛନ୍ତି, ସେ ସଭାସ୍ଥଳୀରେ ଛାତ୍ରମାନଙ୍କୁ ଅଣାଯାଉଛି, କଲେଜ ପିଲାଙ୍କୁ ଅଣାଯାଉଛି। କାରଣ ହେଉଛନ୍ତି ଏମାନେ ଡରୁଛନ୍ତି, ଛାତ୍ରମାନେ ବି ଶୁଣନ୍ତୁ, ଛାତ୍ରମାନଙ୍କୁ ଆଙ୍କୁ ବିରୋଧକୁ କଣ୍ଠରୋଧ କେମିତି କରାଯାଉଛି ତାର ଗୋଟେ ଜଳନ୍ତା ଉଦାହରଣ ଆପଣ ମହର୍ଷି କଲେଜରେ ଦେଖିଥିବେ। ଯେଉଁମାନେ ଆପଣ ପାଣ୍ଡିଆନ ଡାକିଲେ, ମୁଖ୍ୟମନ୍ତ୍ରୀ ଡାକିଲେ, 1-to-1 ଛାତ୍ରମାନଙ୍କ ସହିତ ଜନତା ମଇଦାନରେ କଥା ହେବେ, କିନ୍ତୁ ସେଠିକି କିଏ ଗଲା? ଭି କାର୍ତ୍ତିକାୟନ ପାଣ୍ଡିଆନ। ଛାତ୍ରମାନେ ସେଠି ପଚାରିଲେ, ଆମକୁ ତ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆପଣ କ'ଣ ପାଇଁ ଆମକୁ ଡାକିଛନ୍ତି? ନା, ଆପଣଙ୍କୁ 5G ସରକାର 5G ଆପଣଙ୍କୁ ଅନ୍ତର୍ଭୁକ୍ତ ସମ କଲେଜକୁ କରାଗଲା। ଯଦି କରାଗଲା, କାହିଁକି କଲେଜରେ ବିଜୁ ଯୁବ ବାହିନୀ ନାଁରେ ପିଲା ଗୁଣ୍ଡାରାଜ କରୁଛନ୍ତି? ଯେଉଁମାନେ BCZ ରହୁନାହାନ୍ତି ତାଙ୍କର ମାର୍କ କଟାଯାଉଛି, ତାଙ୍କୁ କଲେଜରେ ତଳିପାର କରାଯାଉଛି, ଝଗଡ଼ା କରାଯାଉଛି, ସେଇପାଇଁ ସମସ୍ତଙ୍କୁ କୁହାଯାଉଛି ଆପଣ BCZ ରୁହନ୍ତୁ, ବିଜୁ ଜନତା ଦଳରେ ରହିଲେ ଆପଣଙ୍କ ମାର୍କ ବଢ଼ାଯିବ, ଆପଣ କଲେଜ ସୁରକ୍ଷିତ ରହିବେ। ଏଇଭଳିଆ ଚାଲିଛି, କଲେଜରେ ଗୋଟେ ଅରାଜକତା ହେଇଗଲାଣି। ଯେଉଁମାନେ BJD, ଆପଣ ଦେଖିଥିବେ ସବୁ ପିଲାଙ୍କୁ କରାଯାଉଛି, ନା ନା, କ୍ୟାମ୍ପସ ଯେଉଁ କମିଟି ଗଠନ ଘଟଣା ଆପଣ ଦେଖିଥିବେ, ତାଙ୍କର ଯେକୌଣସି କ୍ୟାମ୍ପସ କମିଟି ଗଠନ ହେଉଛି, ସେଠି ଯଦି କୌଣସି ଛାତ୍ର ବିରୋଧ କରୁଛି, ତାକୁ ଏମାନେ ଆକ୍ରମଣ କରୁଛନ୍ତି ଏବଂ ଥାନାରେ ବାରମ୍ବାର ଏଥିରେ ଲିଖିତ ଅଭିଯୋଗ ହେଇଛି, କିନ୍ତୁ ଥାନା ଶୁଣୁନାହୁଁ, ଥାନା ସବୁବେଳେ ଶୁଣୁନାହିଁ। ସରକାର ତାଙ୍କର ସେପାଇଁ ତାଙ୍କ ହିସାବରେ ଚାଲିଛି, ସେଇପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର। ଆଗ ପାଣ୍ଡିଆନଙ୍କୁ ଆମେ ପଚାରୁଛୁ, ଆପଣ ତାମିଲନାଡ଼ୁରେ ହେଉଛି ନା ନାହିଁ? ଆପଣ ନିଜେ ଛାତ୍ର, ଆପଣ ସାଇକେଲ ଚଲେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚନ୍ତି ବୋଲି ଆପଣ ନିଜେ କହିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତ ସାଇକେଲ ଚଲେଇଲାନି, ସେ ଡାଇରେକ୍ଟ ହେଲିକପ୍ଟର ଆଇଲେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ପାଣ୍ଡିଆନ ଖଟିଛନ୍ତି ବୋଲି କହୁଛନ୍ତି। ସେବେ ଆମର ଦାବି ପାଣ୍ଡିଆନଙ୍କୁ, ଇଏ ମନ୍ତ୍ରୀ କାମ ନୁହଁ, ଏମାନେ ହେଉଛନ୍ତି ଟେଣ୍ଟ ବାନ୍ଧିବା ଲୋକ, ତାଙ୍କୁ ଆମେ କହିଛୁ BJD ଭବନ ଆଗରେ ଗୋଟେ ଟେଣ୍ଟ ହାଉସ୍ ଖୋଲାଯାଉ, ଯେକୌଣସି ମନ୍ତ୍ରୀ ଅଛି ସେମାନେ ସବୁ ଟେଣ୍ଟ କାମ କରିବେ, ଯେଉଁ ସଭାସ୍ଥଳକୁ 5G ସରକାର ଯିବେ ଏମାନେ ଟେଣ୍ଟ ବାନ୍ଧିବେ, ତାଙ୍କ ରୋଜଗାର ବି ଭଲ ହେବ। ସେଥିପାଇଁ ଆମେ ତୁରନ୍ତ, ଏମାନେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଜାଣିନାହାନ୍ତି ରାଜ୍ୟରେ କେତୋଟି କଲେଜ ଅଛି, ସେ ଜାଣିନାହାନ୍ତି କେତୋଟି କଲେଜରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କ'ଣ କ'ଣ ଅସୁବିଧା ଅଛି ସେ ଜାଣିନାହାନ୍ତି, କେତେଟା ପଦବୀ ଖାଲି ଅଛି ଶିକ୍ଷକ ଶିକ୍ଷୟତ୍ରୀ ପାଇଁ ସେ ବି ଜାଣିନାହାନ୍ତି, ସେପାଇଁ ଆଙ୍କ ଦ୍ୱାରା କିଛି ହେଇପାରିବନି। ଆମେ ସେଠି ଆପଣଙ୍କ ମାଧ୍ୟମରେ କହୁଛୁ 5G ସରକାରଙ୍କୁ, ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ର ନିର୍ବାଚନ ଘୋଷଣା କରାଯାଉ, ଛାତ୍ରଛାତ୍ରଙ୍କ ଅଧିକାର, ଛାତ୍ର ସଂସଦ ନିର୍ବାଚନ, ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ନହେଲେ ରାଜରାସ୍ତାରେ ଆର ପରିଣାମ ଏଇ ଛାତ୍ରମାନେ ଦେବେ। ଆପଣ ଦେଖିଥିବେ ଏବେ ତ ବିଧାୟକ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ,
ଓଡ଼ିଶାକୁ ଏମାନେ ଗାଣ୍ଡୁ ଭାବୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ଗାଣ୍ଡୁ ନୁହଁ, ଓଡ଼ିଶା ଲୋକ ଆର ଉଚିତ ଜବାବ ଦେବେ। ଆପଣ ଜାଣିଥିବେ ଓଡ଼ିଶା ଲୋକ ଆର ଉଚିତ ଜବାବ ଦେବେ, ଆଉ ଉଚିତ ଜବାବ ଦେବ ଏଇ ଛାତ୍ର। ସେବେ ଛାତ୍ରଙ୍କ ସହିତ ନ ଖେଳି, ଛାତ୍ରଙ୍କ ଜୀବନ ସହିତ ନ ଖେଳି ତୁରନ୍ତ ଛାତ୍ର ସଭ ନିର୍ବାଚନ ଘୋଷଣା କରାଯାଉ, ନିର୍ବାଚନ ପୂର୍ବରୁ ଛାତ୍ର ସଭ ନିର୍ବାଚନ ହେବା ଦରକାର।